नमस्कार चा खटीरु खबर कागज को स्वागत करछे मु चिन्मय मु कमलाकांत तबे चिन्मय आजिठु नुवा ढंगरे आमे जाउछे पूर्वरु खबर कागज संपर्क रे आम रिपोर्टर माने मध्य जोड़ी होउथिले एवं आलोचना करथिले किंतु चिन्मय एथर रिपोर्टर मानक सहित साधारण लोक भी रहिबे सेमाने खबर कागज जो खबर उपर आमे आलोचना करबा से संपर्क रे से तांकर मत देबे तबे चिन्मय आज प्रथम खबर कोन जाउछे बिल्कुल तबे अनेक गुड़े खबर रही प्रथम से खबर उपर नजर पकाइबा ट्रैक को फेरुच्छे भारतीय अर्थनीति एप्रिल जून रे जीडीपी अभिवृद्धि ए खबर उपर नजर पकाइबा या सहित रही नुआ खाई आज गर्जुचे पश्चिम ओडिशा तबे ए बाबद्र आलोचना करिबा एवं या सहित खबर रही अपहंच अंचल को संजोग चिंता एवं या सहित रही ओडिशा आस व्यापक सुजोग रही नवेम्बर 30 रु डिसेम्बर 4 भुवनेश्वर मेक इन ओडिशा कनक्लेव से बाबद्रे आलोचना करिबा एवं निवेश पाई ओडिशा अनुकूल ए खबर मध्य रही सबू खबर उपर आम रिपोर्टर माने आम सहित जोड़ी हेबे चाखटुरु आलोचना करिबा एवं गुरुत्वपूर्ण कथा रही जेहेतु आज नुआ खाई से अवसर रे आज खाता को जीव कालिया टंका चासी मानंकर अष्टम किस्ती ए सबू खबर को नहीं आम आलोचना करिबा आम रिपोर्टर माने आम सहित जोड़ी हेबे तबे कमलाकांत आमे प्रथम खबर उपरे वर्तमान नजर पकाइबा जहाँ प्रथम खबर रही ट्रैक को फेरुच्छे भारतीय अर्थनीति एप्रिल जून रे जीडीपी अभिवृद्धि 13.5% रही कृषि सेवा खणी क्षेत्र में उत्साहजनक अभिवृद्धि घटुच्छ निश्चित भाव समस्त गोटे खुशी खबर बाबद्रे आलोचना करवा आम प्रतिनिधि भुवनेश्वर बाणी विहार चा खटीर आम सहित जोड़ी होती चिन्मयी तेज चिन्मयी बर्तमान ट्रैक को भारतीय अर्थनीति फेरुच्छी ये खबर को लेकिन कौन मत रखुं साधारण लोक ନିହାତି ଭାବରେ ଚିନ୍ମୟ ଆମେ ଦୀର୍ଘ 2 ବର୍ଷ କରୋନା କାଳ ଭିତରେ ରହିଥିଲେ ଏବଂ ସେହି ସମୟରେ ଆମେ ଆମର ଅର୍ଥନୀତି ଯଦି କହିବା ତା'ର ମେରୁଦଣ୍ଡ ଭାଙ୍ଗିଥିଲା କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏପ୍ରିଲ ଆଉ ଜୁନ୍ ମାସର GDP ହାର ଆମେ ଦେଖୁଛେ ବହୁତ ଉତ୍ସାହଜନକ ଭାବରେ ଅଭିବୃଦ୍ଧି ହେଉଛି 3ଟି କ୍ଷେତ୍ରରେ ଅଭିବୃଦ୍ଧି ହେଉଛି କୃଷି ସେବା ଏବଂ ଖଣି ମୁଁ ଏବେ ଅଛି ବାଣୀବିହାର ଚା ଖଟିରେ ଏଠି ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେମାନେ ଏହାକୁ ନେଇକି କ'ଣ କହୁଛନ୍ତି ସାର୍ କ'ଣ କହିବେ ଯଦି କହିବେ ଦୀର୍ଘ 2 ବର୍ଷ ଧରି କୋଭିଡ଼ ଭିତରେ କେଉଁଠି ନା କେଉଁଠି ଅର୍ଥନୀତି କ୍ଷେତ୍ରରେ ବହୁତ ହ୍ରାସ ହୋଇଥିଲା କିନ୍ତୁ ବର୍ତ୍ତମାନ ଯଦି ଦେଖୁଛେ 2 ମାସ ଯେଉଁ ଏପ୍ରିଲରୁ ଜୁନ୍ ଭିତରେ ପୁରା GDP ହାର ବୃଦ୍ଧି ହୋଇଛି ଆପଣ କେମିତି ଦେଖୁଛନ୍ତି ନିଶ୍ଚିତ ଭାବରେ GDP ହାର ବୃଦ୍ଧି ପାଇଛି ଏଇ 2 ମାସ ଭିତରେ GDP ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇଛି ସାରା ଭାରତବର୍ଷରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଏବଂ ଆମ ରାଜ୍ୟ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମ ଓଡ଼ିଶା ଆଜି ବହୁତ ଦ୍ରୁତଗତିରେ ଆଗେଇ ଚାଲିଛି କୋଭିଡ଼କୁ ପୁରା ଦମରେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ ଦେଉଛି ସେ ବି ବହୁତ କୋଭିଡ଼ ସମୟରେ ପ୍ରତ୍ୟେକ ରାଜ୍ୟ କିପରି ସୁପରିଚାଳିତ କରିବ କୋଭିଡ଼କୁ ସମ୍ଭାଳିବ ତାକୁ ସେ ଡାଇରେକ୍ଟ ଦେଖୁଛେ ଆମେ କୃଷି କ୍ଷେତ୍ରରେ ହଉ ସେବା କ୍ଷେତ୍ରରେ ହଉ ଖଣି କ୍ଷେତ୍ରରେ ହଉ 3ଟି କ୍ଷେତ୍ରରେ ବିଶେଷ କରିକି ବହୁତ ଆଗକୁ ଯାଇଛି ତାକୁ କେମିତି ଦେଖୁଛନ୍ତି କୃଷି କ୍ଷେତ୍ରରେ 4.5% ଯଦି ଆମେ ଦେଖୁଛେ ଅଭିବୃଦ୍ଧି ହୋଇଛି ଆପଣ କେମିତି କରୋନା ସମୟରେ ନିଶ୍ଚିତ ଭାବରେ କୃଷି ବି ବହୁତ ଡାଉନ୍ରେ ଥିଲା କିନ୍ତୁ ଆମର 2 ପ୍ରମୁଖ ନେତାଙ୍କର ସହଯୋଗରେ ଆଜି ଆମ ଭାରତବର୍ଷରେ ଆଉ ବିଶେଷ କରି ଆମ ଓଡ଼ିଶା ରାଜ୍ୟରେ କୃଷିର ଅଭିବୃଦ୍ଧି ବିଗତ ବର୍ଷ ତୁଳନାରେ ବିଗତ ମାସ ତୁଳନାରେ ଏଇ 2 ମାସରେ ଅଭିବୃଦ୍ଧି ଘଟିଛି ନିହାତି ଭାବରେ ଚିନ୍ମୟ ଯଦି ଆମେ ଦେଖିଛେ 2 ମାସ ଭିତରେ ୟୁକ୍ରେନ୍ ଯୁଦ୍ଧ ବି ଥିଲା ଗ୍ରୀଷ୍ମ ପ୍ରବାହ ଥିଲା କେଉଁଠି ନା କେଉଁଠି ୟାରି ଭିତରେ ଯଦି କହିବା 13.5% ଅଭିବୃଦ୍ଧି ହେବା ଗୋଟେ ସମସ୍ତଙ୍କ ପାଇଁ ଖୁସିର ବିଷୟ ବିଲକୁଲ ଚିନ୍ମୟୀ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଚିନ୍ମୟୀ ବାଣୀବିହାର ଚା ଖଟୁରୁ ଆମ ସହିତ ଯୋଡ଼ି ହୋଇଥିଲେ କମଳାକାନ୍ତ ଏବଂ ଆଲୋଚନା କରୁଥିଲେ ଲୋକଙ୍କ ସହିତ ଯେ ବର୍ତ୍ତମାନ GDP ଅଭିବୃଦ୍ଧିକୁ ନେଇକି ତାଙ୍କର କ'ଣ ମତାମତ ରହିଛି ତେବେ କମଳାକାନ୍ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା ନିହାତି ଆପଣ ଚିନ୍ମୟୀ ଯେମିତି କହୁଥିଲେ ଆଜି ଯେହେତୁ ନୂଆଖାଇ ପଶ୍ଚିମ ଓଡ଼ିଶା କେବଳ ନୁହେଁ ସାରା ଓଡ଼ିଶା ବର୍ତ୍ତମାନ ନୂଆଖାଇ ପାଳୁଛି ଏ ଖବର ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେବେ ଆମେ ଆଲୋଚନା କରିବା ତା ପୂର୍ବରୁ ଦେଖିନେବା ଯେ ବିଭିନ୍ନ ଖବରକାଗଜ ପୃଷ୍ଠାରେ କିଭଳି ଆଜି ନୂଆଖାଇ ଗର୍ଜୁଛେ ଗାଁ ଖୁଇଲନୁ ସହର ତକ୍ ଆଜି ନୂଆଖାଇ ପଶ୍ଚିମ ଓଡ଼ିଶା ଗହ ଗହ ଏଭଳି ଅନେକ ହେଡ଼ଲାଇନ୍ ରହିଛି କେବଳ ନୂଆଖାଇ ପାଇଁ ରହିଛି ଏବଂ ପଶ୍ଚିମ ଓଡ଼ିଶାର ଏ ପର୍ବକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଚଳଚଞ୍ଚଳ ବଲାଙ୍ଗୀର ଯିବା ଆମ ପ୍ରତିନିଧି ତରୁଣ ସାହୁ ରହିଛନ୍ତି ତରୁଣ ଆପଣଙ୍କୁ ପ୍ରଥମେ ନୂଆଖାଇର ଜୁହାର ତେବେ ବର୍ତ୍ତମାନ ଟିକେ ଲୋକମାନଙ୍କଠୁ ବି ପ୍ରତିକ୍ରିୟା ନିଅନ୍ତୁ ସେମାନେ ବି ଆଜି ପର୍ବ ପାଳିବା ପାଇଁ ନିହାତି ଉତ୍ସାହିତ ଥିବେ କିନ୍ତୁ ଚା ଖଟିରେ କେମିତି ଜମୁଛି ନୂଆଖାଇର ଚା ଖଟି ଆଜି ଆପଣମାନେ
ଦେଖନ୍ତୁ କମଳାକାନ୍ତ, ଆପଣଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଏବଂ ଜୁହାର। ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ଲୋକମାନେ, ଯେଉଁ ଘରର ମହିଳାମାନେ, ସେମାନେ ବର୍ତ୍ତମାନ ରୋଷେଇବାସରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଚା ଖଟିରେ ମଧ୍ୟ ନୂଆଖାଇକୁ ନେଇକି ଗୋଟେ ପ୍ରକାର ଉତ୍ସାହ ଆନନ୍ଦ ଦେଖିବାକୁ ମିଳୁଛି ଏବଂ ଅନେକ ଲୋକ ଚା ଖଟିରେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଆଜି କେମିତି ପାଳନ କରାଯିବ ନୂଆଖାଇ। ଏବଂ ନୂଆଖାଇରେ ଯେତେବେଳେ ଆର କଥା ପଡ଼େ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଥାଏ ଯେ ସକାଳୁ ସକାଳୁ କେଉଁ ଅଞ୍ଚଳରେ କେମିତି ନୂଆ ଖାଇଯାଏ ଏବଂ ନୂଆଖାଇକୁ ନେଇକି ଅନେକଙ୍କ ମନରେ ମଧ୍ୟ ଆନନ୍ଦ ଅଛି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ଆଜ୍ଞା, ଆଜି ହେଉଛି ନୂଆଖାଇ, କିନ୍ତୁ ଆପଣ ଚା ଖଟିରେ ବସିକି ଖବରକାଗଜ ପଢ଼ୁଛନ୍ତି, ନୂଆଖାଇକୁ ନେଇକି କ'ଣ କହିବେ? ପ୍ରଥମେ କହିବି ଯେ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ପରମ୍ପରା, ଆଉ ସମସ୍ତଙ୍କୁ ମାଆ ସମଲେଇ ମାନେ ତାଙ୍କର ବ୍ଲେସ୍ ଥାଉ। ଆଉ ନୂଆଖାଇ ଉପଲକ୍ଷେ ସମସ୍ତେ ଏକତ୍ରିତ ହୋଇ ମାନେ ନୂଆ ଖାଇବା ଗୋଟେ ଅଲଗା ପରମ୍ପରା ଆମର ପଶ୍ଚିମ ଓଡ଼ିଶାର, ସେଥିପାଇଁ ସମସ୍ତଙ୍କୁ ନୂଆଖାଇ ଯିବା। ଦେଖନ୍ତୁ, ନୂଆଖାଇ ପାଇଁ ତ କହୁଛନ୍ତି ଯେ ଆଜି ଦେଖିଲେ 2-4 ଦିନ ହେଲା ନୂଆଖାଇକୁ ନେଇକି ଜୋରଦାର ଚର୍ଚ୍ଚା, ଯେ 2 ବର୍ଷ କୋଭିଡ଼ କଟକଣା ପରେ ନୂଆଖାଇ ଅନୁଷ୍ଠିତ ହେଉଛି ଏବଂ ଲୋକ ମଧ୍ୟ ଧୁମ୍ଧାମ୍ରେ ଘିଣା ବିକା ଆରମ୍ଭ କରିଥିଲେ। ନୂଆ ଖାଇବା ପାଇଁ ଅନେକଙ୍କ ମନରେ ଆନନ୍ଦ ଉତ୍ସାହ ଥିଲା। ଆଜି କେମିତି, ଯେହେତୁ ନୂଆଖାଇ ଆଜି ଦିନ, ନୂଆଖାଇର ପ୍ରଥମ ସକାଳ, ଆଜି କେମିତି ଅନୁଭବ କରୁଛନ୍ତି ଏବଂ କ'ଣ କହିବେ ନୂଆଖାଇକୁ? ନୂଆଖାଇର ପ୍ରଥମ ସକାଳରେ ତ ପ୍ରଭୁଙ୍କୁ ନମସ୍କାର କରି ବାହାରିଲୁ, ତାପରେ ପ୍ରଭୁଙ୍କର ଶରଣରୁ ଗଲୁ, ଘରେ ନୂଆଖାଇ ପର୍ବର ସବୁ ଅନୁଷ୍ଠାନ ଚାଲିଛି, ଆମେ ଟିକେ ଫୁରସତ ଚା ଖଟିରେ ବସି ନୂଆଖାଇ ପରେ ଗୋଟେ ଛାଡ଼ଖାଇ ବୋଲି ଗୋଟେ ପର୍ବ ଅଛି, ତାକୁ ଲାଗିକି ସେଟାର ପାଳନର ଆମେ ବିଧିବିଧାନ ଯେଉଁଟା ଅଛି ସେଟା ଚଲେଇଛୁ, ଆଉ ଚର୍ଚ୍ଚା ସେଟା ଚାଲିଛି। ଆଉ ନୂଆଖାଇ ଜୁହାର, ସେଥିପାଇଁ ବି ସମସ୍ତଙ୍କୁ ଅଭିନନ୍ଦନ। କମଳାକାନ୍ତ, ଯେଭଳି ଭାବରେ ଲୋକ ରହିଛନ୍ତି, ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ରହିଛନ୍ତି, ସମସ୍ତେ ନୂଆଖାଇ ପାଇଁ ଉତ୍ସାହ ଅଛି, କିନ୍ତୁ ଯେତେବେଳେ ଘରର ଆଜି ରୋଷେଇବାସ ହେଉଛି, 6 ଜଣକୁ 9 ବଜା ଆରମ୍ଭ ହେବ ଏବଂ ବଲାଙ୍ଗୀରରେ 10:54ରୁ 11:08 ମଧ୍ୟରେ ପାଟଣେଶ୍ୱରୀର ଇଷ୍ଟଦେବୀ ମାଆ ପାଟଣେଶ୍ୱରୀ ଏବଂ ସମଲେଇଙ୍କର ଠାରେ ନବାନ୍ନ ଲାଗି ହେବ, ତାପରେ ଜନସାଧାରଣ ନବାନ୍ନ ଭକ୍ଷଣ କରିବାର ପରମ୍ପରା ରହିଛି ବା ଲଗ୍ନ ସ୍ଥିର ହୋଇଛି। ତରୁଣଙ୍କ ମଧ୍ୟ ଆଜି ଖୁସି ଅଛନ୍ତି କମଳାକାନ୍ତ, ଆମେ ଦେଖିପାରୁଛେ, ଯେହେତୁ ଆଜି ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କ ମନରେ ଉତ୍ସାହ। ତରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କମଳାକାନ୍ତ, ପରବର୍ତ୍ତୀ ଖବର ଯାହା ରହିଛି ଆମ ସହିତ, ଯେ ଅପହଞ୍ଚ ଅଞ୍ଚଳକୁ ସଂଯୋଗ ଚିନ୍ତା, 500 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏ ବାବଦରେ ଆଲୋଚନା କରିବା, କାରଣ ଆମେ ଅନେକ ସମୟରେ ଏହି ଚିତ୍ର ଦେଖିଛେ ଗଣମାଧ୍ୟମରେ, ଯେଉଁ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ ରାସ୍ତା ନଥିବାରୁ କେମିତି ସେମାନେ ପ୍ରସୂତିମାନେ ଖଟିଆରେ ବୁହା ହୁଅନ୍ତି ଏବଂ ଯାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ହୁଏତ ଅନେକ ସମୟରେ ବା ଭାରାରେ ବୁହା ହୁଅନ୍ତି, ଏ ଚିତ୍ର ମଧ୍ୟ ଦେଖିଛେ। ସବୁ ଜିଲ୍ଲାର ଖବର ଆସେ ଆମ୍ବୁଲାନ୍ସ ପହଞ୍ଚି ପାରେନି, କାରଣ ରାସ୍ତା ନଥାଏ, ସେଥିପାଇଁ ଆପଣ ଯେମିତି କହୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କମଳାକାନ୍ତ ଏଇଟା, ଯେ କେବଳ ଯେ ଇଏ ଅପହଞ୍ଚ ଇଲାକାରେ ସ୍ଥାନ ହୁଏ, ଆପଣ ପୂର୍ବ ଓଡ଼ିଶାର ଯଦି ନଜରକୁ ଆଣିବେ, ପୂର୍ବ ଓଡ଼ିଶାରେ ମଧ୍ୟ ଏମିତି ଅନେକ ସ୍ଥାନ ଅଛି ଯେଉଁଠିକି ଆଜି ବି ରାସ୍ତା ନାହିଁ ସେ ଅଞ୍ଚଳରେ। ତ ଏ ସ୍ୱପ୍ନ ନିହାତି ଭାବରେ ଦେଖାଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ସବୁବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ କିଭଳି ଭାବରେ ଖଟିଆରେ ବୁହାଉଛନ୍ତି, କାରଣ ରାସ୍ତା ହିଁ ଅସୁବିଧା ରହିଛି। ଆମ୍ବୁଲାନ୍ସ କଥା, ଚିକିତ୍ସା କଥା, ସେ ତ ଦୂରର କଥା, ତା ପୂର୍ବରୁ ଯେହେତୁ ରାସ୍ତା ନାହିଁ, ରାସ୍ତା ଥିଲେ ଶିକ୍ଷା ସ୍ୱାସ୍ଥ୍ୟ ଏସବୁ ଆଗକୁ ଯାଇପାରିବ, ବିକାଶ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ଅନେକ ଗାଁ ରହିଛି ଓଡ଼ିଶାର ଯେଉଁଠିକି ରାସ୍ତା ପହଞ୍ଚି ପାରିନି, ଏହାର ଭିତରେ 500 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣ ଯେଉଁ ଲକ୍ଷ୍ୟ ରଖାଯାଇଛି, ଆଶା କରିବା ଏ କଥା କେବଳ କଥାରେ ନ ରହୁ ଏବଂ ରାଜ୍ୟରେ ଯେଉଁଠାରେ ପହଞ୍ଚି ପାରିନି ରାସ୍ତା, ସେଠି ବର୍ତ୍ତମାନ ରାସ୍ତା ପହଞ୍ଚି ପାରୁ। ବିଲକୁଲ କମଳାକାନ୍ତ। ତେବେ ବର୍ତ୍ତମାନ ବିକ୍ରମ ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଚା ଖଟିରେ ଅଛନ୍ତି। ବିକ୍ରମ, କଥା ହେଉଛି ବର୍ତ୍ତମାନ ସରକାର ଅପହଞ୍ଚ ଅଞ୍ଚଳକୁ ସଂଯୋଗର ଚିନ୍ତା ଘାରିଛି ସରକାରଙ୍କୁ, 500 କିଲୋମିଟର ଗ୍ରାମ୍ୟ ରାସ୍ତା ନିର୍ମାଣର ଲକ୍ଷ୍ୟ ରଖିଛନ୍ତି। କଥା ହେଉଛି ଯେ ଆମେ ଅନେକ ସମୟରେ ଏଇ ଚିତ୍ର ଦେଖିଛେ କେମିତି ପ୍ରସୂତିମାନେ ଖଟିଆରେ ବୁହାନ୍ତି, ଚା ଖଟିରୁ କ'ଣ ରିଆକ୍ସନ ଆସୁଛି? ନିଶ୍ଚିତ ରୂପେ ଚିନ୍ମୟୀ, ଦେଖନ୍ତୁ ଯେଉଁଭଳି ଭାବରେ ମୁଁ ବିଶେଷ କରି ଯଦି କହିବି, ରାଜ୍ୟ ସରକାର ଯେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି ଯେ ବିଭିନ୍ନ ଅଞ୍ଚଳକୁ ରାସ୍ତା ନୂଆ ଯୋଜନା ମାଧ୍ୟମରେ ନୂଆ ରାସ୍ତା ନିର୍ମାଣ କରାଯିବ, ତା ସହିତ ବିଭିନ୍ନ ସଂଯୋଗୀକରଣ ରାସ୍ତା ପାଇଁ ମଧ୍ୟ ବଡ଼ ଯୋଜନା ରଖାଯାଇଛି, ଯାହାଫଳରେ କି ଯଦି କହିବି ମାଲକାନଗିରି ଜିଲ୍ଲା କଥା କହିବି, ସେ ସ୍ୱାଭିମାନ ଅଞ୍ଚଳ କଥା କିମ୍ବା ମାଥିଲି ଅଞ୍ଚଳ କିମ୍ବା ପଡ଼ିଆ କିମ୍ବା କାଲିମେଳା, ପ୍ରତିଟି ଯେଉଁ 7ଟି ବ୍ଲକ ପ୍ରତିଟି ଜାଗାରେ କିଛି ନା କିଛି ରାସ୍ତା ସମସ୍ୟା ରହୁଛି, କିନ୍ତୁ ଯେଉଁ ନୂଆ ଯୋଜନା ହାତକୁ ନିଆଯାଇଛି ଯାହାଫଳରେ କି ଚିତ୍ର ବଦଳିବ, କାହିଁକିନା ସବୁବେଳେ ଆମେ ଚିତ୍ର ଦେଖାଇ ଆସିଛୁ କେଉଁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, କେଉଁ ଜାଗାରେ
खटिया बुआ हेले कौ जगार चली जावा असंभव थी रास्ता अच्छी कितु एवं जो नुआ योजना हाथ नियाई निश्चित रूपे चा कटे चर्चा जे यो योजना मध्यम लोक मैंने उपकृत हे आम सहित अच्छा पड़िया अंचल बासिंदा अच्छा ये हूँ मलकानगि गोटे दुर्गम अंचल तो से ही अंचल कौ परन घटव आलोचना कर कौन कहे आज्ञा यो नुआ योजना हाथ नियाई विभिन्न अंचल रास्ता निर्माण हम तासत संजयीकरण रास्ता मुख्यमंत्री सड़क योजना मध्यम पाखापाखि 400 रु अधिक किलोमीटर रास्ता निर्माण होते खुशी अनुभव कर कौन सब परिवर्तन घटिबो आम बहुत खुशी अनुभव करिब आम अंचल लोक यो योजना होती आम खुशी कारण आम पूर्व काल को जदि जीवा आगु जदि जीवा आमर जो भीतर गाँव जगह गोटे आंबुलेन्स जापार एबे मध्ये जाई पारुनी कारण रास्तार टिके खराब अच्छे अवश्य जाऊँगी कष्ट मष्ट जाकि पहुँचुची लोकों पाखे जाम्बुलेन्सटा जा लोक धरिकी आसू हेडक्वार्टर को सेमती ब्लॉक टू ब्लॉक जदि जोगाजोग हम रास्ताकरण भल हम जो मुख्यमंत्री मान्यवर नवीन पटनायक जोड़ा योजना करा भल कर योजना जदि लागू हम आहरी भल उपकृत लोक हे उपकृत हे कौन कह के जो पड़िया अंचल कथ कह विशेषकर ये अंचल कौन सब असुविधा था ये नुआ रास्ता निर्माण हम कौन सब परिवर्तन घटे आज्ञा मुख्यमंत्री आम जो लोकाभिमुखी कार्यक्रम चली आम स्वागत करुचु आ स्वाधीनतार 75 वर्ष सरीगला तथापि लोक मैंने ठीक भावे गाँ को पहुँची पार ना चलने रास्ता ना गाड़ी घोड़ा जावाई रास्ता ना कौन सी रोगी गोटे हठात सीरीयस कंडीशन को आसीगला आने गोटे आंबुलांस पहुँची पार ना लोक खटिया बोहिक आणुले ये स्ट्रेचर बोही बोही आणुले कितु यो नवीन पट्टनायक योजना जे विच्छिन्नांचल को संजयीकरण रास्तार संजयीकरण ताद्वारा आमर ए एरिया आदिवासी मैंने बहुत उपकृत हे आती गाँ को जीवापाई गोटे कनेक्शन हम जे रास्ता गोटे मिल आम नवीन पट्टनायक ये जो लोकाभिमुख कार्यक्रम को आम आंतरिकतार सब स्वागत करुच्छे आज्ञा अच्छा अन्य जिले अन्य कथा अन्य जगार सब कौली स्थिति थे एवं देखूँ आप जोटा कि आप गुरुप्रिया सेतु सीटा गोटे विच्छिन्नांचल मलकानगि से गोटे विच्छिन्नांचल था एवं पर्यटन हो पार ना 75 वर्ष होगा स्वाधीनतार कितु नवीन पट्टनायक द्वारा आज से गुरुप्रिया सेतु हो पार्टी से एरिया लोक मैंने गाँ को घर को पहुँची पार ठीक भावे आंबुलांस जापार सरकार विभिन्न योजना जाक कार्यकारी हो पार्टी से लोक मैंने बहुत खुशी अच्छा जे लोकाभिमुख कार्यक्रम को निश्चित रूपे जो भाव में नुआ योजना नियाजाई जे विच्छिन्नांचल कथा कह कि विभिन्न संजयीकरण कि मुख्यमंत्री सड़क योजना मध्यम जिलार जो रही जाए अपहंच इलाका को रास्ता नुआ नूतन रास्ता निर्माण कर सहित जिलार स्थिति में परिवर्तन आसिबो कहीं जदि प्रति सातोटी जाक ब्लॉक रे किछि ना किछि एमिति गाँ अच्छी जो जगह कि रास्तार समस्या रोचे कितु जो नुआ योजना हाथ को नियाजाई जहाँफल कि जो चा खटी गोटे बड़ चर्चा जे एवं जिलार चित्र बदलब आ जो दुर्गम अंचल मान्यता पाई मलकानगि तार नाम बदल बिल्कुल विक्रम आशा करवा खूब शीघ्र सरकार ये योजना को सफल करतु एवं सबू अपहंच इलाका को खूब शीघ्र रास्ता निर्माण करा जाऊ बहुत बहुत धन्यवाद विक्रम आप तमाम सूचना एवं आलोचना परवर्त खबर रही आज खाता को जीव का टाँह गोटे पटे नुआखाई रही शुभेच्छा जनवा सहित आज कालिया टंका जीव 41 लाख हिताधिकारी बैंक खाता को टंका जीव किंतु यार भितर चिन्ह आम देखुचे बारंबार मंडी समस्या कथा देखु चाषी खास करके ओडिशा रे जो मन रही आर्थिक स्थिति को लेकिन सदावे चिंता रही आसी कालिया टंका जितेबाला दि जाऊँगी किस्ती दि जाऊँगी से प्रश्न साधारण ओडिशावासी मन में भी आसूँ तेरे भद्रक आम प्रतिनिधि दीप्ति जोड़ी सारी दीप्ति जब देखा केवल ओडिशा कथा बा भद्रक कथा नुहे ओडिशा रे चासिंग को स्थिति कौन एवं तारी भीतर कालिया टंका किस्ती दिया जाउची चा खटी या कमी चर्चा होउची निश्चित भाव कमलाकांत देखते आप जानते भल भाव राज्य सरकार कालिया टंका जो योजना करते चाषी मानक टंका मानने दिहबा कथा कौटी ना कौटी विभिन्न समय कालिया टंका लोक मानते पहुँचु ना जहाँ को लेकिन चाषी मैंने अभियोग करते तेज आज जो कथा कहु राज्य सरकार ये जो आम कचेरी छक चा कटीर अच्छू जो राज्य सरकार दर्ष को दुईट दिन दिहा टंका सहायता
जहाँ 2000 टंका लेखा दुईट किस्ती में 4000 टंका लेखा दि जाऊँगी। देखिपे ये चा घटे आम पाखे किसी चाषी अच्छा सीधा सड़क प्रतिक्रिया ना जेहेतु आप जानते कालिया टंका समस्त चाषी पाखु अक्षय तृतीया गोटे आउ नुआखाई ये दुईट दिन वर्षक दुईट दिन दि जाए दुईट किस्ती आज्ञा कौन कहे कालिया टंका आप पहुँचे ना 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 पा ना किसी ना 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 आसी टोटाल ना गोटे दबार ना कि दून मैंने जीवन करू ना देखिपे ये जो चाषी आम पाखे रही थे चा खटी जो मैंने सी भी कहते जेहेतु कहु दुई वर्ष को दुई थर जो कथा कथ कौ राज्य सरकार दुईट दिन में दि जाए 2000 लेखा प्रति चाषी को एथर जब देखिए मोट देखिए 41 लक्ष जो क्षुद्र एवं नाममात्र चाषी एवं देखिए 81 हजार जो भूमिहीन कृषक परिवार को सहायता टंका दिया सीधा सड़क जो लोक मैंने प्रतिक्रिया नियंतु कालिया किस्ती कथा ठीक अच्छे किंतु राज्य में जदि देखा चाषी को स्थित को लेकिन साधारण लोक कौन कहते हैं प्रतिक्रिया नि निश्चित भाव आ कि लोक अच्छा साधारण वर्गर लोक मैंने प्रतिक्रिया ना सर कौन कहे ये जो राज्य सरकार जो योजना करोजना कि वास्तव में चाषी मान पाखे पहुँच पार नहीं कहीं सीटा मझीर अफिसर मैंने बाटर मांगे खाई ब्लक पैसा कालिया पैसा कर कालिया पैसा आम भी पाने आम छाड़ जगह पांच कर टाट पैसा पाए ना घोषणा घोषणा रही हूँ कागज कलम रही हूँ लोक पहुँचुनि ना कमलाकांत ये हूँ साधारण वर्गर लोकंर जो कथा कहुच्छे कि बास्तव में कौटी ना कौटी राज्य सरकार घोषणा करुँचिया सहायता दि जाऊँगी चाषी मान क्षुद्र नामम्र चाषी एवं जो कथा कहुच्छे 81 हजार भूमिहीन और कृषक परिवार चाषी को सहायता कर 869 कोटी टकर कि कौटी ना कौटी जो बास्तव में जो चा खटीर विभिन्न वर्गर लोक मैंने रोचान से मर प्रतिक्रिया जो चाषी मैंने माण माण धरी चाष कर एकर एकर धरी चाष कर कि सीधा सड़क पहुँच पारे बाट मरणा करता कहते जेहेतु कागज कलम सीमित रोचे कि वास्तव में से क्षुद्र चाषी मान पाखे पहुँच पार नहीं कालिया टंका आज अष्टम किस्ती दिजाव यार भितर जो टंका दिजाव तो प्रश्न उठू कारण अनेक लोक पहुँचनी सहित राज्य में चाषी स्थित को लेकिन साधारण जनता तो निहत भाव प्रश्न करेंगे चा खटी भी ये प्रश्न आसे बहुत बहुत धन्यवाद दीप्ति रही है चा खटी चिन्मय अधिक आलोचना करते जे आज जेहेतु कालिया टंकार किस्ती रही अष्टम किस्ती रही से संपर्क में चा खटी केमती चर्चा होती से कथा शुणु बिल्कुल तेज बर्तमान रही दिल्ली में इन्वेस्टर्स मीट रे मुख्यमंत्री आह्वान जे ओडिशा आसो व्यापक सुजोग रही नवंबर 30 रु डिसेंबर 4 भुवनेश्वर मेक इन ओडिशा कनक्लेव कार्यक्रम रही प्रथम थर पई हेबो अंतर्जातीय पैविलियन रे अभिवृद्धि रे जातीय हारठु आगुआ पूर्व भारत शिल्प प्रतिष्ठार श्रेष्ठ स्थान किंतु कमलाकांत आम आगर देखीचे जे मेक इन ओडिशा केते फलप्रद होईछि किंतु वर्तमान जीवा चा खटी को परमेश्वर जाजपुर आम प्रतिनिधि जोड़ी हे चा खटी अच्छा सीए लोकों सहित आलोचना करेंगे जे खासकर ओडिशा रे शिल्प और चाकरी रु केते लाभ मिलू दादन समस्या केमती रही परमेश्वर आम सहित जाजपुर जोड़ी होती आम प्रतिनिधि परमेश्वर चा खटी कौन लोक मत रखुं निहाती पक्षे जदि आम कह ओडिशा रे देखुथिबे प्राचुर्य भरा ओडिशा कारण एठी अमाप खनिज संपद ता सहित सुदीर्घ बेलाभूमि ता सहित मानव संबल कौनसी कम ना कि सबुठ गुरुत्वपूर्ण कथा होची जेतेबेले आम देखती सबुठ जो कथा कह जाए निजुक्ति गोटे प्रकार एवं वर्तमान समय रे जेतेबेले ओडिशा सरकार मेक इन ओडिशा कनक्लेव करुचंती जो कथा कह जाउची अमाप सुजोग मिलिबो लोक मानक युवक माने मध्य गोटे प्रकार भाव में निजुक्ति पाइबे आम सीधा सड़क आलोचना करवा तो ये अनेक भाई माने मध्य आसुचंती युवा बंधु मध्य आसुचंती आम सीधा सड़क आलोचना करवा भाई देखिए ये कहुची मेक इन ओडिशा कनक्लेव हम ओडिशा रे निजुक्ति सुजोग सृष्टि हम ये केते दूर फलप्रद हम एवं आपको आप केमती गोटे युवक हिसाब से देखुं निश्चित कौन हम आगे तो आम जानू सरकार जहाँ पदक्षेप ने
ଆମେ ତ ଜାଣିନୁ, ଆଗକୁ ତ ସବୁ ଆସୁଛି ମିଡ଼ିଆରେ ଆଉ ଯାହା ଇଏରେ ଆସୁଛି, ଆଗକୁ ସବୁ ଯାହା ଆମର ସର୍ଭିସ୍ ପ୍ରୋଭାଇଡ଼ର କି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି ତାଙ୍କୁ ଇଏ କରିବେ, ତାକୁ ସ୍ଥାୟୀ ନିଯୁକ୍ତି ଦେବେ ବୋଲି କହିଛନ୍ତି। ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ରହିଛି, ଏ କନକ୍ଲେଭ୍ ଯଦି ଓଡ଼ିଶାରେ ହୁଏ, ଓଡ଼ିଶାର ଯୁବକମାନେ ନିଯୁକ୍ତି ପାଇବେ? କାରଣ ଯେଉଁ କଥା ଆମେ ସବୁବେଳେ ଜାଣିଛନ୍ତି, ଓଡ଼ିଶାରେ ଅମାପ ଖଣିଜ ସମ୍ପଦ ରହିଛି, ସୁଦୀର୍ଘ ବେଳାଭୂମି ରହିଛି, ନିଯୁକ୍ତିର ଅପାରପ ସୁଯୋଗ ମଧ୍ୟ ରହିଛି। ଏ ସବୁ ହୋଇପାରିବ ଓଡ଼ିଶାରେ ଯଦି ବଡ଼ ବଡ଼ କମ୍ପାନୀମାନେ ଆସିକି ପୁଞ୍ଜିନିବେଶ କରିବେ, ଏବଂ ଯେଉଁ ସରକାର ଏତେ ଦିନ ପରେ ଯେଉଁ ପଦକ୍ଷେପ ନେଲେ ଯେ ଓଡ଼ିଶାରେ ଗୋଟେ କନକ୍ଲେଭ୍ କରିବେ, ଏହା ଫଳପ୍ରଦ ହେବ? ନିଶ୍ଚିତ ହେବ, ନିଶ୍ଚିତ ହେବ। ଯଦି ସବୁ ବାହାରର କମ୍ପାନୀ ଏଠି ଆସିକି ଇଏ କରୁ ରହୁଛନ୍ତି ଆଣି ଇଏ କରୁଛନ୍ତି, ନିଶ୍ଚିତ 100% ହେବ, ଏଥିରେ ଭାବିବାର କିଛି ନାହିଁ। ଆଚ୍ଛା ଆଜ୍ଞା, ଆପଣମାନେ ଯାଜପୁର ଭଳି ଜିଲ୍ଲାରେ ମଧ୍ୟ ଆମେ ଦେଖୁଛୁ ଅନେକ ସମୟରେ ଅନେକ ଖଣି ଖାଦାନ ଭରି ରହିଛି, କିନ୍ତୁ ତାପରେ ବି ମଧ୍ୟ ଅନେକ ଯୁବକ ଏଠି ଚାକିରି ପାଆନ୍ତିନି। ଏ କନକ୍ଲେଭ୍ ହେଲେ କିଛି ଫଳ ମିଳିବ, ଲୋକମାନେ ଯୁବକମାନେ ଏସବୁ ସୁଯୋଗ ପାଇବେ କି? ନିଶ୍ଚିତ ପାଇବେ, ନିଶ୍ଚିତ ପାଇବେ। ଏଇଟା ଯଦି ହେଉଛି ଆଗକୁ, ଦେନ୍ ସବୁ ଯୁବପିଢ଼ି ଯେଉଁମାନେ ଜବ୍ କରିନାହାନ୍ତି ମାନେ ଜବ୍ ଇଏ ଅଛନ୍ତି, ଦେନ୍ ନିଶ୍ଚିତ ତା'ର ଫଳପ୍ରଦ ପାଇବେ ନିଶ୍ଚିତ। ଯେନ୍ ଭାଇ ଶୁଣୁଥିଲେ, ଏଠି ଯୁବକମାନେ ଅଛନ୍ତି, ସେମାନଙ୍କର କଥା ରହୁଛି ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲେ ହୁଏତ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରେ, କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଯୁବକ ବେକାର ଅଛନ୍ତି, ଏବଂ ତା ସହିତ ଯେଉଁ କଥା ସବୁବେଳେ କୁହାଯାଏ, ନିହାତି ପରମେଶ୍ୱର ଟିକେ ଲୋକଙ୍କଠୁ ପଚାରନ୍ତୁ, କାରଣ ସଦାବେଳେ ଚର୍ଚ୍ଚା ହୁଏ ଯେତେବେଳେ ପ୍ରଚାର ଚିହ୍ନ କରାଯାଏ ଯେ ଏତେ ଇନଭେଷ୍ଟ ଆସିବ, ଏଭଳି ସ୍ୱପ୍ନ ଦେଖାଯାଏ, ହେଡ଼ଲାଇନ୍ ବାହାରିଯାଏ, କିନ୍ତୁ ତାପରେ ଦେଖା ନଥାଏ, କମ୍ପାନୀର ଦେଖା ନଥାଏ। କଥା ଓଡ଼ିଶାବାସୀ ଜାଣିଛନ୍ତି, ଟିକେ ପଚାରନ୍ତୁ ତ, ଏଥର ଆଶା ରଖିଛନ୍ତି ଯେ ଏଥର ପୁଣି ଥରେ ସେମିତି କିଛି ଆଶା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ? ନିହାତି ନିହାତି ଆମେ ବୁଝିବା, ଆହୁରି ମଧ୍ୟ ଯୁବକମାନେ ଅଛନ୍ତି ଯେଉଁମାନେ ଆସୁଛନ୍ତି ଏଠିକି, ଦେଖିବେ ଯେଉଁ କଥା କୁହାଯାଉଛି ଯେ ପ୍ରତ୍ୟେକ ବର୍ଷ ଏଭଳି କନକ୍ଲେଭ୍ ମଧ୍ୟ ହୋଇଥାଏ। ଆଉ ଥରେ ଆମ ପ୍ରତିକ୍ରିୟା ନେବୁ ଆପଣଙ୍କର, ଯେ ଲାଗୁଛି ଚଳିତ ଥରକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, କାରଣ ପ୍ରତ୍ୟେକ ଥର ଏମିତି କନକ୍ଲେଭ୍ ହେଉଛି, ଅନେକ କଥା କୁହାଯାଉଛି, କିନ୍ତୁ ତା ଭିତରେ ମଧ୍ୟ କେଉଁଠି ନା କେଉଁଠି ଏଇଟା ବାସ୍ତବରେ ସମ୍ବଳ ହୋଇପାରୁନାହିଁ, ସମ୍ଭବ ହୋଇପାରେ ନା, କିନ୍ତୁ ଏଥର ହୋଇପାରିବ? ତ ଯଦି ଆପଣ କହୁଛନ୍ତି କ'ଣ ବାହାରର କମ୍ପାନୀ ଆସିବ, ଦେନ୍ କମ୍ପାନୀ ଯଦି ଆସୁଛି ବାହାରର, ଦେନ୍ ଯଦି ଆମର ଓଡ଼ିଶାରେ ଯଦି କମ୍ପାନୀ ଫମ୍ପାନୀ ବଢ଼ୁଛି, ଦେନ୍ ଇଏ ରହୁଛି, ଦେନ୍ ନିଶ୍ଚିତ ହେବ। ଶୁଣୁଥିଲେ କମଳାକାନ୍ତି, ଇଏ ଥିଲା ଯୁବକମାନଙ୍କର ଯେଉଁମାନେ ଚା ଖଟିକି ଆସୁଛନ୍ତି, ତାଙ୍କର ମଧ୍ୟ କଥା ରହୁଥିଲା ଯେ ଯଦି ସୁଯୋଗ ସୃଷ୍ଟି ହୋଇପାରେ, ଯଦି ସରକାର ସଠିକ୍ ଭାବରେ ଏହାକୁ କାର୍ଯ୍ୟକ୍ଷମ କରନ୍ତି ବା କାର୍ଯ୍ୟକାରୀ କରନ୍ତି, ତାହେଲେ ହୁଏତ ଏମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କମଳାକାନ୍ତ ନିହାତି ପରମେଶ୍ୱର, ଲୋକମାନେ ନିଜର ପ୍ରତିକ୍ରିୟା ଦେଉଥିଲେ, ଚା ଖଟିରେ ବି ଚର୍ଚ୍ଚା ହୁଏ ଖାସ କରିକି ସକାଳୁ ସକାଳୁ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର, ରହିଥିଲେ ଆମ ପ୍ରତିନିଧି ଯାଜପୁର ଚା ଖଟିରୁ ଅଧିକ ଆଲୋଚନା କରିଥିଲେ। ତେବେ ଚିନ୍ମୟୀ, ଚା ଖଟିରୁ ଏଇଟା ଗୋଟେ ନିଆରା କଥା ଯେ ଚା କପ୍ ସହିତ ଖବରକାଗଜ ଯାହା ବାହାରିଥାଏ, କାରଣ ଖବରକାଗଜ ସବୁବେଳେ ଯୋଉଠି ଚା ଦୋକାନକୁ ଲୋକମାନେ ଯାଆନ୍ତି, ଖବରକାଗଜ ସେଠାରେ ଥାଏ, ଖବରକାଗଜଟି ଉଠାନ୍ତି, ଆଉ କ'ଣ ପ୍ରଥମ ଖବର ରହିଛି ତା ଉପରେ ମଧ୍ୟ ସମସ୍ତେ ନଜର ପକାନ୍ତି, ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ସେଥିପାଇଁ ଆମ ରିପୋର୍ଟର ମାନେ ପ୍ରତ୍ୟେକ ଦିନ ଠିକ୍ ଏହି ସମୟରେ ଲୋକଙ୍କ ନିକଟରେ ପହଞ୍ଚିବେ, ଖବରକୁ ନେଇକି ଆଲୋଚନା କରିବା ଚା ଖଟିରୁ ଲୋକଙ୍କ ସହିତ। ତେବେ ଆଜି ତ ସମୟ ହୋଇଛି, ଆଜିର ଚା ଖଟିରୁ ଖବରକାଗଜକୁ ଏଇଠି ରଖୁଛୁ। ନମସ୍କାର।